ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ପ୍ରତିଷ୍ଠିତ ରାଜନୈତିକ ଦଳ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଜାତୀୟ ପରିଷଦ ବୈଠକ ଆସନ୍ତା ଏପ୍ରିଲ 8 ଓ 9 ଦୁଇ ଦିନ ଧରି ଭୁବନେଶ୍ୱର ଲୋହିଆ ଏକାଡେମୀ ପରିସରରେ ଅନୁଷ୍ଠିତ ହେବ। ଏହି ଜାତୀୟ ପରିଷଦ ବୈଠକରେ ସାରା ଦେଶରୁ 200ରୁ ଉର୍ଦ୍ଧ୍ୱ ଫରୱାର୍ଡ ବ୍ଲକର ନେତୃତ୍ୱମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଯେତେବେଳେ ସମଗ୍ର ଭାରତବର୍ଷ ସଙ୍କଟ ମଧ୍ୟରେ ଗତି କରୁଛି, ଠିକ୍ ସେହିବେଳେ ଫରୱାର୍ଡ ବ୍ଲକର ଏହି ଜାତୀୟ ପରିଷଦ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ଦେଶ ଅତୀତରେ କଂଗ୍ରେସର କୁଶାସନ ଦେଖିଛି ଏବଂ ଗତ କିଛି ବର୍ଷ ଧରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କର ଜନବିରୋଧୀ ନୀତିଙ୍କୁ ଅଙ୍ଗେ ଲେବାଉଛି। ଦେଶରେ ବେକାରୀ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିର ଅଭାବ ଫଳରେ ସାଧାରଣ ମଣିଷ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହର ଯେଉଁ ସର୍ବନିମ୍ନ ଆବଶ୍ୟକତା ରହିଛି ତାହା ପୂରଣ କରିବା ଦିଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବ୍ୟର୍ଥ ହୋଇଛନ୍ତି। ଶ୍ରମଜୀବୀ ମଣିଷ ନିତ୍ୟଦିନ ଶୋଷଣର ଶିକାର ହେଉଛି। ସାରା ଦେଶରେ ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ିବାରେ ଲାଗିଛି। ପେଟ୍ରୋଲ, ଡିଜେଲ, ଇନ୍ଧନ, ଗ୍ୟାସ ସମେତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଫଳରେ ସାଧାରଣ ମଣିଷ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ସାମ୍ବାଦିକ ସମ୍ମିଳନୀରେ ଏଭଳି ଉକ୍ତି ବାଢ଼ିଛନ୍ତି ଜ୍ୟୋତିରଞ୍ଜନ ମହାପାତ୍ର। ଆମେ ଆପଣମାନଙ୍କୁ ସୂଚନା ଦେବାକୁ ଦୀର୍ଘ 70 ବର୍ଷର ବ୍ୟବଧାନ ପରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ, ଯାହା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ସ୍ଥାପିତ ରାଜନୈତିକ ଦଳ, ସେ ପାର୍ଟିର ଜାତୀୟ ପରିଷଦ ବୈଠକ ଭୁବନେଶ୍ୱର, ଓଡ଼ିଶା ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଆଜି ସାରା ଭାରତବର୍ଷରେ ଯେଉଁ ଚିତ୍ର ସ୍ୱାଧୀନତା 75 ବର୍ଷ ପରେ ଭୋକ, ଭୟ, ଭ୍ରଷ୍ଟାଚାର, ରାଜନୀତି ଆଜି ଭାରତବର୍ଷରେ ରାଜନୀତି କରୁଛି କହିଲେ ଅତୃପ୍ତି ହେବ। ଦରଦାମ ବୃଦ୍ଧି କୁହନ୍ତୁ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି କୁହନ୍ତୁ, ବେକାରୀ କୁହନ୍ତୁ, ଛଟେଇ, ତାଲାବନ୍ଦୀ, ସମସ୍ତ ସମସ୍ୟାରେ ଭାରତବର୍ଷ ଜନଗଣ, ଓଡ଼ିଶାର ଜନଗଣ ଜର୍ଜରି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ, ଯାହା ଏକ ଦେଶପ୍ରେମୀ ରାଜନୈତିକ ଦଳ, ଯାହା ନେତାଜୀଙ୍କ ଦ୍ୱାରା ସ୍ଥାପିତ ପାର୍ଟି, ସେ ପାର୍ଟି ତା'ର ଜାତୀୟ ପରିଷଦ ବୈଠକ ଆସନ୍ତା 8-9 ଏପ୍ରିଲ 2 ଦିନ ଧରି ଭୁବନେଶ୍ୱରରେ ସଂଗଠିତ କରିବ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।